ଜୟ ଗୋପୀନାଥ। ଆଜି ଆମେ ଆମ ଗାଁର ଆରାଧ୍ୟ ଦେବତା ବାବା ଗୋପୀନାଥଙ୍କ ମନ୍ଦିରକୁ ଆସିଛୁ। ଏବେ ଦେଖନ୍ତୁ, ମନ୍ଦିର ଦୃଶ୍ୟ ଦେଖନ୍ତୁ। ଏବେ ଆମେ ଆଗକୁ ମାଡ଼ି ଚାଲିବା। ଏବେ ଆମେ ଦେଖିବା, ମନ୍ଦିର ଦର୍ଶନ କରିବା, ରାଧାକୃଷ୍ଣ ମନ୍ଦିର। ଏବେ ଆମ ପୁରୋହିତ ସହିତ ଟିକେ ଭେଟିବା ଏବଂ ତାକୁ ପଚାରିବା ମନ୍ଦିର ବିଷୟରେ। ଜୟ ରାଧାକୃଷ୍ଣ, ଜୟ ଗୋପୀନାଥ। ଏବେ ଆମେ ନନାଙ୍କୁ ପଚାରିବା। ନନା, ନମସ୍କାର। ଆୟୁଷ୍ମାନ ଭବ। ଜୟ ଗୋପୀନାଥ, ଜୟ ରାଧା। ନନା, ଆମେ କିଛି ଜାଣିବାକୁ ଚାହୁଁଛୁ ଏଇ ମନ୍ଦିର ବିଷୟରେ। କୁହନ୍ତୁ। ଆମର ଏଇ ମନ୍ଦିର କେତେ ବର୍ଷ ହେଲାଣି, ଏଇ ଯୋଉ ଅନୁଷ୍ଠାନ? ଅନୁଷ୍ଠାନ ଆମେ କହିପାରିବୁନି, ଆମେ ତ ଛୁଆ, ଆମେ କଣ କହିବୁ? ବହୁତ ବର୍ଷର ଅନୁଷ୍ଠାନ। ଆଜ୍ଞା, ରାଧାକୃଷ୍ଣ କିଛି ମହିମା କଣ ଅଛି, କିଏ କହିବି? ରାଧାକୃଷ୍ଣଙ୍କ ମହିମା ଅନେକ, ଅପାର ମହିମା। ତାଙ୍କ ମହିମା କେହି କହିପାରିବେନି। ଆଜ୍ଞା ନନା, ଏଠି କେବେ ମେଳା ହୁଏ? ଆମର ମକର ମେଳା ମାଘ ମାସରେ ହୁଏ। ଆଉ କେତେ ଦିନ ପାଇଁ ହୁଏ? ଆମର ଏଠି 15-20 ଦିନ ମେଳାଟା ବସେ। ଆଉ କେତେ ଲୋକ ହୁଅନ୍ତି ଏଠି? ଏ ଲୋକ 5000, 7000 ଲୋକ ହୁଅନ୍ତି ଆଉ। ଆଜ୍ଞା, ବହୁତ ଡାକ୍ତର ବହୁତ ବଡ ବଡ ପାର୍ଟି ଆସୁଛନ୍ତି, ତିନି ଚାରି ପାର୍ଟି। ଲୋକ କୁଆଡୁ କୁଆଡୁ ଆସନ୍ତି? ସିଏ ଲୋକ ଇଏ ପୁରା ଏଇ ଆଖପାଖରୁ ସବୁଆଡେ, ଆଉ କୁଆଡୁ କୁଆଡୁ ଆସୁଛନ୍ତି କଣ କହୁଛନ୍ତି? ଆଜ୍ଞା ଆଜ୍ଞା, ଏଠି ଲୋକ ପ୍ରବଳ ହୁଅନ୍ତି। ଏଠି ମହିମା କଣ? ଯୋଉ ଲୋକ ଯୋଉମାନେ ମାନସିକ କରନ୍ତି, ସେ ପୂରଣ ହୁଏ କି ନାହିଁ? ମାନସିକ ଗୋପୀନାଥ ପାଖରେ ଯିଏ କରନ୍ତି, ତାର ମନ ମାଂସା ପୂର୍ଣ୍ଣ କରିବା ପାଇଁ ଗୁଆଟିଏ ବସିଲେ, ତାଙ୍କ ମନସ୍ଥ ପୂର୍ଣ୍ଣ କରିବା ପାଇଁ ତାର ଯାହା ମନ ମନେ ଭାବିଥିବ, ସିଏ ଗୁଆଟିଏ, ଚାଉଳ, ନଡିଆ ଆଣିକି ଦେଲେ ବ୍ରାହ୍ମଣ ବସେଇବ। ବସେଇଲେ ତା ମନ ଆରେ ନନା, ଏଠି ବାହାଘର ହୁଏ କି ନାହିଁ ଏଠି? ବାହାର, ବର୍ତ୍ତମାନ ସବୁ ହଉଛି। ମନ୍ଦିର ସବୁ କିଛି ହୁଏ? ହଁ। ସବୁ କିଛି ଏଠି ବ୍ୟବସ୍ଥା ଅଛି? ସବୁ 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 ବ୍ୟବସ୍ଥା ଅଛି। ଘର ଅଛି, ବାହାର ମଣ୍ଡପ ଅଛି। ସବୁ ହେଇପାରିବ। ଆଜ୍ଞା, ଏଠି ମନ୍ଦିର ମାନେ ବହୁତ ଲୋକ ବି ଆସନ୍ତି ନାଇଁ? ବହୁତ ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଲୋକ ମାନସିକ ଆସନ୍ତି। ଏଠି କିଛି ପୂରଣ ହେଇକି ବହୁତ ଲୋକଙ୍କର ମାନସିକ ପୂରଣ ହେଇକି ସେ ଯାହା ସକ୍ସେସ୍ ହେଇ ଯାଇଛି। ଆଜ୍ଞା ନନା, ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ। କୁହନ୍ତୁ। ସେ ରାଧାକୃଷ୍ଣ ଅଛନ୍ତି, ନିହାତି ଏଠି ଆମର ହଉଛି ଇଏ ହଉଥିବ, ଝୁଲଣ ଫୁଲଣ ହେରିକା ହଉଥିବ। ତାଙ୍କର ସବୁ ପର୍ବ ପର୍ବାଣୀ ବହୁତ ଅଛି। ଆମର ଏଇ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏଠି ହବିଷ ହବ। ଆମର ହଉଛି, ଆମର ଝୁଲଣ ଯାତ୍ରା ହୁଏ। ଆଉ ଜନ୍ମାଷ୍ଟମୀ ବି ଧୁମଧାମରେ ହଉଥିବ। ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ। ସବୁ ପୂର୍ଣ୍ଣମୀ ପର୍ବାଣୀ ସବୁ ଆମେ କାମ। ଶୁଣୁଛୁ ଏଠି ସକାଳୁ ବି ଇଏ ହୁଏ। ସକାଳ ଆମର 5ଟାରୁ ଆଳତି ହବ। ସିଏ ଗୋଟେ ପରେ ଯିବ, ପୁଣି ବାଲ୍ୟ ଭୋଗ ଦିଆହବ। ପୁଣି ନୀତି 11ଟାରୁ 12ଟା, ଘଣ୍ଟେ ସିଟି ଲାଗିବ। ତାପରେ ପୁଣି 4ଟାରେ ପହଡ ଖୋଲାଯିବ। ପୁଣି ସନ୍ଧ୍ୟା 7ଟାରେ ଆରତି ହବ। ଏଠି କୀର୍ତ୍ତନ ବି ଧୁମଧାମରେ ହୁଏ ସନ୍ଧ୍ୟାବେଳେ? କୀର୍ତ୍ତନ ତ ଆସୁଛନ୍ତି ସବୁ 10, 20, 50, ଯିଏ ଯେତେବେଳେ ଆଇଲେ ଠାକୁର ପାଖରେ ନାମ ଧରିବେ, ଆଇଲେ, ଖାଇଲେ, ଭୋଗରାଗ ଯାହାର କଲେ, ଆଉ କଣ। ଖୋଳ କତାଳ ସବୁ, ଠାକୁର ବାଦ୍ୟ, ମାଇକି, ଲାଲ, କେଶୁଅ ସବୁ ଅଛି। କିଛି ଅସୁବିଧା ନାହିଁ, ଭଗବାନ ପାଖରେ କିଛି ଅଭାବ ନାହିଁ। ଯିଏ ସବୁ ଦବା ଲୋକ ସେଇ ସେଠି ସେଇ ବହୁତ କିଛି ଦାନ ବି ହେଇଥିବ, ଠାକୁରଙ୍କୁ ବହୁତ ଲୋକ ଡୋନେଟ୍ କରୁଥିବେ। ଠାକୁର କିଏ ଦାନ, ତା କଣ୍ଠରେ ଯିଏ ବସିବ ଗୋପୀନାଥ, ସେଟା ଆପେ ଆପେ ଆଣିକି ସେ ତା ଜିନିଷ ସିଏ ଆଣିକି ଥୋଇବ। ତମେ କଣ ଦବ? ଆମେ ଖାଲି ମଝିରେ ବସୁଛନ୍ତି। ଆଜ୍ଞା ନନା, ନମସ୍କାର। ତୁମ ପାଖରୁ ବହୁତ ସୁନ୍ଦର କଥା ଜାଣିଲୁ। ନନା, ଆମକୁ ବି ଟିକେ ଆଶୀର୍ବାଦ ଦେବେ, ଆମର ବି କିଛି ପୂରଣ ହେଇଥାଉ। ବହୁତ ମୂଲ୍ୟବାନ ସମୟ ଦେବାରୁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଏବେ ଆମେ ଟିକେ ମନ୍ଦିର ଚାରିପାଖ ଟିକେ ବୁଲି ଆସୁଛୁ। ହଁ, ଜୟ ଗୋପୀନାଥ। ଜୟ ଗୋପୀନାଥ, ଜୟ ରାଧେ କୃଷ୍ଣ।